ଓମ୍ ନମଃ ଶିବାୟ, ହର ହର ମହାଦେବ। କାଲି ଆମେ ବୁଲିବାକୁ ଯାଇଥିଲୁ ବାରୁଣୀ ମେଳା। ବୈତରଣୀ କୂଳରେ ଗଢ଼ି ଉଠିଥିବା ମନ୍ଦିରକୁ ଝାଡ଼େଶ୍ୱର ମନ୍ଦିର କୁହାଯାଏ। ଏହି ମନ୍ଦିର ପ୍ରାଙ୍ଗଣରେ 7 ଦିନ ଧରି ମେଳା ବସେ। ଏହି ମେଳା ହେଉଛି ବାରୁଣୀ ମେଳା। ଏହି ମେଳାରେ ଯେଉଁଦିନ ଆରମ୍ଭ ହୁଏ, ସେଦିନ ବାରୁଣୀ ବୁଡ଼ ଗୋଟେ ପକାଯାଏ। ମହାଦେବ ଶିବଙ୍କ କୃପାରୁ ଏ ମେଳା ବହୁତ ଦିନ ପୂର୍ବ ପୁରାତନ ଦିନରୁ ହୋଇ ଆସୁଛି। ଆମେ ତ ପ୍ରାୟ ଛୁଆବେଳୁ ଶୁଣୁଛୁ, ଆମ ଜେଜେବାପାଙ୍କ ଠାରୁ ଶୁଣିଛୁ। ଏ ମେଳା ବହୁତ ବର୍ଷ ପୂର୍ବରୁ ହୋଇ ଆସୁଛି। ସେ ପ୍ରଭୁ ଜାଣନ୍ତି କେବେ ଏ ମେଳା ହେଇଥିଲା, କେବେ କ'ଣ। କାଲି ଆମେ ମୁଁ ଆଉ ଭୋଳା ସୌରାର ମେଳା ବୁଲିବାକୁ ଆସିଥିଲୁ। ଆଉ ବୁଲିଲୁ ବୁଲିଲୁ, ବହୁତ ମୀନା ବଜାର ପଡ଼ିଥିଲା। ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଜାଣିପାରୁଥିବେ ଏ ବାରୁଣୀ ମେଳା କଥା। ତାପରେ ବି ଏ ମେଳା ଯିଏ ଯଦି ଦେଖିବାକୁ ଆସିନାହାନ୍ତି, କାଲି ତ ସରିଯାଇଛି ଅନ୍ତିମ ଦିନରେ, ତାହେଲେ ମୋ ଭିଡ଼ିଓ ଦେଖି ଦେଖିଦିଅନ୍ତୁ। ମେଳା ଆରମ୍ଭ ହେଲା ଦିନ ବୈତରଣୀ ନଦୀ କୂଳରେ ଯେଉଁ ବାରୁଣୀ ବୁଡ଼ ପକାଯାଏ, ସେଥିରେ ଆମେ ଶୁଣିଛୁ କି ପୁଣ୍ୟ ମିଳେ। ଏ ମେଳା ଖୁସିର କଥା। ଆଉ ଯିଏ ଯଦି ଦେଖିନାହାନ୍ତି ଏ ମେଳାକୁ, ତାହେଲେ ମୋ ଭିଡ଼ିଓ ମଧ୍ୟ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ଟିକେ କରନ୍ତୁ। କାହିଁକିନା ଏ ବର୍ଷ ଆଉ ଲାଇଭରେ ମେଳା ଦେଖିପାରିବେ ନାହିଁ, କାହିଁକିନା ମେଳା ସରିଯାଇଛି ଅନ୍ତିମ ଦିନର। ପୁଣି ଆର ବର୍ଷକୁ ଅପେକ୍ଷା। ମେଳା ତ ବୁଲିଲୁ, କ'ଣ କରିବା, ଆମେ ତ ଗରିବ ଲୋକ, ପଇସା ପତ୍ର ନାହିଁ। ଯାହା ହଉ, ମକା ଦୁଇଟା ଖାଇଲୁ। ସେ ପଇସା ପୁଣି ଭୋଳା ବାବୁ ଦେଇଥିଲେ। ଯାହା ହଉ, ଭଗବାନ ଭୋଳା ବାବୁଙ୍କର ମଙ୍ଗଳ କରନ୍ତୁ, ସେ ଏ ବର୍ଷ ହାତକୁ ଦି ହାତ ହେଇଯାଆନ୍ତୁ, ଏତିକି ମହାଦେବଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ମୋ କଥାକୁ ଧ୍ୟାନ ନ ଦେଇ ମେଳା ଦେଖି ଚାଲନ୍ତୁ। ଶେଷରେ କମେଣ୍ଟରେ ଜଣାଇବେ ମେଳା କେମିତି ହେଇଛି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ, ଆର ବର୍ଷ ଏଇ ଟାଇମ୍ରେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣକୁ ପଳେଇ ଆସିବେ। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଝାଡ଼େଶ୍ୱର ମନ୍ଦିର ପାଖରେ ଏ ମେଳାଟି ବସେ। ଆଉ ଯଦି ଆସିବାକୁ ଚାହୁଁନାହାନ୍ତି, ତାହେଲେ ବିନା ପଇସାରେ ମୋବାଇଲରେ ଫେସବୁକ୍ ଖୋଲି କି ୟୁଟ୍ୟୁବ୍, ଯେଉଁଠୁ ଆପଣ ଦେଖୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମେଳାକୁ ଦେଖନ୍ତୁ, ଜାଣନ୍ତୁ। ବାରୁଣୀ ଯାତ୍ରା ଆପଣ ଦେଖିଦେଲେ। ଆଉ ଜୟ ଭୋଳାନାଥ। ଗୋଟେ ସୁନ୍ଦର କଥା କ'ଣ କହିଲେ? ମୁଁ ଭୋଳା ବାବୁଙ୍କ ସହିତ ଆସିଥିଲି ଭୋଳା ବାବାଙ୍କ ଦର୍ଶନ କରିବା ପାଇଁ। କେତେ ସୁନ୍ଦର କହିଲେ। ଦୁଏ ମେଳା ବୁଲିଲୁ। ଏବେ ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ସେତେବେଳେ ପ୍ରାୟ ଦିନ 3ଟା 4ଟା ହେଇଥିଲା। ଏତେ ଲୋକ ସମାଗମ ନଥିଲା। କିନ୍ତୁ ପେପରରେ ମୁଁ ଦେଖିଥିଲି, ଆଜିକା ପେପରରେ ବାହାରିଛି, କାଲି ପ୍ରବଳ ଭିଡ଼ ହେଇଥିଲା। ବାଇକ୍ ଫାଇକ୍ ଅଣ ଆୟତ୍ତରେ ପୋଲିସ ବାଲା ଆସିକି ଆୟତ୍ତ କରିଥିଲେ। ଦେଖୁଥିବେ, ପାଲ ଫାଲ ଟଣା ହେଇକି ଦୋକାନ ଫୋକାନ ସବୁ ବନ୍ଦ ଅଛି। କିଛି ଖୋଲିଲାଣି, କିଛି ବନ୍ଦ ଅଛି। ସନ୍ଧ୍ୟା ହେଲେ ତ ମାର୍କେଟ ଘାଣ୍ଟିବେ ଆଉ।